ଆମ ଓଡ଼ିଶାର ପାଣିପାଗ ଉପରେ କିଛି ବି ଭରସା ନାହିଁ। ଏଠି ଶୀତ ଦିନେ ଗରମ ଆଉ ବର୍ଷା ଦିନେ ବର୍ଷା ନାହିଁ। ଓଡ଼ିଶାର କେଉଁ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ପ୍ଲିଜ୍ ଆପଣଙ୍କ ଜାଗାଟି କୁହନ୍ତୁ, କାହିଁକି ନା ଆପଣଙ୍କ କମେଣ୍ଟଟି ମନକୁ ଛୁଏଁ, ଲାଗେ ଭାରି ନିଜର ନିଜର ଭଳି। ଆଜି ଦିନ 11ଟା ବେଳୁ ଏତେ ଖରା ହେଉଥିଲା, ଭାବିଲି ଆଜି ଟିକେ ଥଣ୍ଡା ଥଣ୍ଡା କ'ଣ ବନେଇକି ପିଇବି ଆଉ ସେ ବି ଆପଣମାନଙ୍କ ସହ ସେୟାର କରି। ପ୍ରାୟତଃ ଟାଇମ୍ କୋଲ୍ଡ କଫି ବନେଇକି ପିଇ ନିଏ, କିନ୍ତୁ ଫ୍ରିଜରେ 2ଟା ଚକୋଲେଟ୍ କେବେଠୁ ପଡ଼ିଛି, ତେଣୁ ସେଥିରେ କିଛି ବନେଇକି ପିଇ ନେବି ବୋଲି ଭାବିଲି। ପ୍ରଥମେ ଚକୋଲେଟ୍କୁ ଟୁକ୍ ଟୁକ୍ କରି କାଟିଦେଲି। ତାପରେ ଜାର୍ରେ ଥଣ୍ଡା କ୍ଷୀର, କାଟି ରଖିଥିବା ଚକୋଲେଟ୍ ଆଉ 2 ସ୍ପୁନ୍ ଚିନି ସହ ଅଳ୍ପ ଆଇସ୍ କ୍ୟୁବ୍ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗଟି କରିଦେଲି। ଚକୋଲେଟ୍ ସିରପ୍ ଥିଲା, ସେଥିପାଇଁ ଗ୍ଲାସ୍କୁ ଟିକେ ଦୋକାନୀଙ୍କ ଭଳି ଡେକୋରେଟ୍ କରିଦେଲି। ତାପରେ ସେଥିରେ ସେକ୍କୁ ଢାଳି ଉପରେ ଟିକେ ଗ୍ରେଟେଡ୍ ଚକୋଲେଟ୍ ଦେଇଦେଲି। ଦେଖିଲେ ନା, କେତେ ଇଜିଲି ହେଇଗଲା? ଯେଉଁ ଭାଇ ଭଉଣୀମାନଙ୍କୁ ଚକୋଲେଟ୍ ପସନ୍ଦ ନୁହଁ, ଏମିତି ଚକୋଲେଟ୍ ସେକ୍ଟି ବନେଇକି ପିଅନ୍ତୁ। ମୋର ବିଶ୍ୱାସ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ସେଇ ଭଲ ପାଇବାରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍